ଗୋଟିଏ ମନ୍ଦିର ନିର୍ମାଣ ହେଲେ ମନ୍ଦିରରେ ଭଗବାନଙ୍କୁ ସ୍ଥାପନା କରାଯିବା ସହିତ ମନ୍ଦିରକୁ ବହୁତ ଦାନ ମଧ୍ୟ କରାଯାଏ। ଆପଣମାନେ ଜାଣିଥିବେ ଶ୍ରଦ୍ଧାଳୁମାନେ ନୂଆ ନୂଆ ମନ୍ଦିରକୁ ଯାଇ ସେଠାରେ ନିଜ ମନବାଞ୍ଛା ପୂରଣ ହେବା ପାଇଁ ନିଜ ମନରୁ କିଛି ଦାନ ଭେଟି ମଧ୍ୟ ଦିଅନ୍ତି। ତେବେ ଥରେ ଚିନ୍ତା କରିଛନ୍ତି ଆମ ଭାରତରେ ସବୁଠୁ ବିରାଟ ବଡ଼ ମନ୍ଦିର ନିର୍ମାଣ ହେବାକୁ ଯାଉଛି, ଯାହାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ଏହି ବିରାଟ ବଡ଼ ମନ୍ଦିର ପାଇଁ କ'ଣ କେହି ତାଲା ପ୍ରସ୍ତୁତ କରିଥିବ? ଅର୍ଥାତ୍ ଏହି ମନ୍ଦିରରେ ଦାନ ଧର୍ମ କରି ଯାଉଥିବା ଲୋକଙ୍କର ସମ୍ପତ୍ତିକୁ ସୁରକ୍ଷିତ ରଖିବା ପାଇଁ କ'ଣ କେବେ ତାଲା ନିର୍ମାଣ ହୋଇପାରିବ? ହଁ ଆଜ୍ଞା, ମୁଁ କଥା କହୁଛି ଆମ ଅଯୋଧ୍ୟାର ରାମ ମନ୍ଦିରର କଥା, ଯେଉଁ ରାମ ମନ୍ଦିରକୁ ଅନେକ ବାଦବିବାଦ ପରେ ବର୍ତ୍ତମାନ ସମ୍ପନ୍ନ କରାଯାଉଛି। ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକ ଏହି ମନ୍ଦିରକୁ ନିର୍ମାଣ କରିବା ପାଇଁ ଦାନ ମଧ୍ୟ କରିଛନ୍ତି। କିନ୍ତୁ ଏତେ ଲକ୍ଷ ଏବଂ ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି ଏହି ମନ୍ଦିର ଭିତରେ ଗଚ୍ଛିତ ହୋଇ ମଧ୍ୟ ରହିବ। ଠାକୁରଙ୍କର ସୁନା ଗହଣାଠାରୁ ଆରମ୍ଭ କରି ମନ୍ଦିରର ବିଭିନ୍ନ ଦାମୀ କାରୁକାର୍ଯ୍ୟ ମଧ୍ୟ ଏହିଠାରେ ସଂଗୃହୀତ ହୋଇ ରହିବ। ତେବେ ସେତେବେଳେ କ'ଣ ହେବ? ଏହି ମନ୍ଦିରରେ କ'ଣ କେବେ ତାଲା ପଡ଼ିବ? ନା ରାମ ମନ୍ଦିର ସଦାସର୍ବତା ସମସ୍ତଙ୍କ ପାଇଁ ଖୋଲା ରହିବ? ଏନେଇ ଏକ ଖବର ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ଅଲିଗଡ଼ ଜିଲ୍ଲାର ଜଣେ ତାଲା ପ୍ରସ୍ତୁତକାରୀ ଏବଂ ତାଙ୍କ ପତ୍ନୀ ମିଶି ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିର ପାଇଁ ବିଶ୍ୱର ସର୍ବବୃହତ ତାଲା ତିଆରି କରିଛନ୍ତି। ଏ ତାଲାର ଓଜନ କେତେ ଜାଣନ୍ତି? ପ୍ରାୟ 400 କିଲୋଗ୍ରାମ ଏବଂ ଏହାକୁ ଖୋଲିବାକୁ ଉର୍ଦ୍ଦିଷ୍ଟ ଚାବିର ଓଜନ 30 କିଲୋଗ୍ରାମ ଥିବା ମଧ୍ୟ ଜଣାପଡ଼ୁଛି। ଉକ୍ତ ତାଲାରେ ପ୍ରଭୁ ଶ୍ରୀରାମଙ୍କର ଛବି ମଧ୍ୟ ଖୋଦେଇ ହୋଇଛି। ତା ସହିତ ଏ ତାଲା ପ୍ରସ୍ତୁତକାରୀ ସତ୍ୟପ୍ରକାଶ ଶର୍ମା ଏହା ମଧ୍ୟ କହିଛନ୍ତି ଯେ ଏହା ତାଙ୍କ ପାଇଁ ଏକ ପୁଣ୍ୟର କଥା। ଉକ୍ତ ତାଲାର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ବୋଲି ମଧ୍ୟ ଜଣାପଡ଼ୁଛି। 65 ବର୍ଷ ବୟସ୍କ ସତ୍ୟପ୍ରକାଶ ତାଲା ତିଆରି କରିବାକୁ ପ୍ରାୟ 6 ମାସର ସମୟ ନେଇଥିଲେ। ଏହାର ଦୈର୍ଘ୍ୟ 10 ଫୁଟ ଅଛି। ଏହା ଉପରେ ପିତ୍ତଳ କାମ ଶେଷ ହେବା ପରେ ତାଲାକୁ ରାମ ମନ୍ଦିରକୁ ପଠାଇ ଦିଆଯିବ ବୋଲି କାରିଗର ଶ୍ରୀ ଶର୍ମା କହିଛନ୍ତି। ତାଲାରେ ଯେଭଳି କଳଙ୍କି ନ ଲାଗିବ ସେଥିପାଇଁ ଇସ୍ପାତର ଏକ ଚଦର ଲଗାଯିବ। ଏହାର ବାହ୍ୟପଟ, ଲିଭର, ହୁଲ୍ ଆଦି ପିତ୍ତଳରେ ନିର୍ମାଣ କରାଯିବ। ଏଥିପାଇଁ ତାଙ୍କ ନିକଟରେ ଅର୍ଥ ଅଭାବ ରହିଥିବାରୁ ସେ ଜନସାଧାରଣଙ୍କ ନିକଟରୁ ସହାୟତା ଲୋଡ଼ିଛନ୍ତି। ସୂଚନା ଅନୁସାରେ ସେ ଗତ ବର୍ଷ 300 କିଲୋ ଓଜନର ତାଲା ତିଆରି କରି ଚର୍ଚ୍ଚାକୁ ଆସିଥିଲେ। ତାଙ୍କ ପତ୍ନୀ ରୁକ୍ମଣୀ ଶର୍ମା ସେ ମଧ୍ୟ କହିଛନ୍ତି ଯେ ସତ୍ୟପ୍ରକାଶ ତାଲା ବ୍ୟବସାୟରେ ଯଥେଷ୍ଟ ସୁନାମ ଅର୍ଜନ କରିଛନ୍ତି ଏବଂ ଏବେ ପରବର୍ତ୍ତୀ ପିଢ଼ି ତାହାକୁ ଆଗେଇ ନେବା ସେମାନଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଶ୍ରୀରାମ ମନ୍ଦିରଙ୍କ ପାଇଁ ଏହି ତାଲା ପ୍ରସ୍ତୁତ କରି ଏହି ଦୁଇ ସ୍ୱାମୀ ସ୍ତ୍ରୀ ଖୁବ୍ ଖୁସି ଅଛନ୍ତି। ସେମାନଙ୍କୁ ଅନୁଭବ ହୋଇସାରିଛି ଯେ ସେମାନେ ଏ ପୁରା ଭାରତରେ ଏମିତି ଏକ ବିରାଟକାୟ ଏବଂ ବିଶାଳ ପବିତ୍ର ମନ୍ଦିର ପାଇଁ କିଛି ମହାନ କାମ କରିଛନ୍ତି। ତେଣୁକରି ଏ ତାଲା ଯଦି ଶ୍ରୀରାମଙ୍କ ମନ୍ଦିରରେ ଲାଗେ ତେବେ ତାଙ୍କ ପାଇଁ ଏହାଠାରୁ ବଡ଼ ଆଉ କୌଣସି ବି କଥା ହେବ ନାହିଁ ବୋଲି ଦୁହେଁ କହିଛନ୍ତି।